ନମସ୍କାର। ହିମାଚଳ ପ୍ରଦେଶର ଗୋଟେ ସୁନ୍ଦର ବାତାବରଣ ମଧ୍ୟରେ ପ୍ରକୃତି, ନେଚର। ଆମେ ପୁରାଣରେ ଶୁଣି ଆସୁଛେ, ଅନ୍ୟ ଧର୍ମଗ୍ରନ୍ଥରେ ବି ଶୁଣି ଆସୁଛେ, ପ୍ରକୃତି ହିଁ ଭଗବାନ। ପ୍ରକୃତିକୁ ଆମେ ଭଗବାନ ତୁଲ୍ୟ କ'ଣ ପାଇଁ କହୁ? ଏହି ସୌନ୍ଦର୍ଯ୍ୟମୟ ବାତାବରଣ ମଧ୍ୟରେ 5 ମିନିଟ୍, 5 ମିନିଟ୍ ଯଦି ଆମେ ସାଇଲେନ୍ସରେ ବସିବା, ଆପଣ ଏ ଶବ୍ଦ ଶୁଣିପାରୁଛନ୍ତି, ଏଇ ଜାଗାକୁ ମୁଁ ଅନୁଭବ କରିପାରୁଛି। ଏଇଭଳି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ଯେତେବେଳେ ଆମେ କିଛି ସମୟ ସାଇଲେଣ୍ଟରେ ବିତାଉ, we can easily connect with that divine energy. ଯେଉଁମାନେ ନାସ୍ତିକ, ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ ବି କରନ୍ତିନି, ସେମାନେ ବି ଯେତେବେଳେ ପ୍ରକୃତିର କୋଳକୁ ଆସନ୍ତି, they also can feel that divine energy. ଏଠି ମେଡିଟେସନ୍ ପାଇଁ ଏଫର୍ଟ ଦରକାର ପଡ଼େନି। ବାସ୍ 5 ମିନିଟ୍ ସାଇଲେନ୍ସରେ ଆମକୁ ବସିବାର ଅଛି। ଏ ଶବ୍ଦ ଆପଣ ଶୁଣିପାରୁଛନ୍ତି, ଏଇ ପାହାଡ଼, ନଦୀ, ଝରଣା, ଗଛ ଆଉ ଏଇ ଯେଉଁ ଚଢ଼େଇମାନଙ୍କର ଶବ୍ଦ, ଏତିକି ଏନଫ୍। ଏଇ ପାଖରେ ଗୋଟେ ହାଇଡ୍ରୋ ପ୍ରୋଜେକ୍ଟ ହେଉଛି। ଆମେ ଯାଇଥିଲୁ କାଲି। ଡାଇନାମାଇଟ୍ ଲଗେଇକି ପୁରା ଗୋଟେ ପର୍ବତକୁ ତହସ ନହସ, କ୍ଷୁଣ୍ଣ ବିକ୍ଷୁଣ୍ଣ କରାହେଇଛି। ମଣିଷ ଆଜି ବହୁତ ପାୱାରଫୁଲ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମୟରେ ଆମ ହାତରେ ଏତେ ପାୱାର, ଆମେ ଗୋଟେ ସେକେଣ୍ଡରେ ଏଇଭଳି ଗୋଟେ ପ୍ରକୃତିକୁ ଧ୍ୱଂସ ବିଧ୍ୱସ୍ତ କରିଦେଇପାରୁଛେ। କିନ୍ତୁ ମୋର ପ୍ରଶ୍ନ ସେଇ ପାୱାରଫୁଲ୍ ମଣିଷମାନଙ୍କୁ, ଆମେ ଏଇଭଳି ଗୋଟେ ପ୍ରକୃତିକୁ ରିକ୍ରିଏଟ୍ କରିପାରିବା? ଆମ ଭିତରେ ସେତିକି କ୍ଷମତା ଅଛି? ବହୁତ ଆମେ ଆର୍ଟିଫିସିଆଲ ଜଙ୍ଗଲ କ୍ରିଏଟ୍ କରୁଛେ, ଏଫରେଷ୍ଟେସନ୍ କରୁଛେ, କିନ୍ତୁ ମୋତେ ଗୋଟେ ଏକ୍ଜାମ୍ପଲ୍ ଦେଖାନ୍ତୁ, ମଣିଷ ଦ୍ୱାରା ଏଇଭଳି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ଗୋଟେ ପରିବେଶ ରିକ୍ରିଏଟ୍ କରାଯାଇପାରିଛି। ଯଦି ଆମେ ଏଇଭଳି ଗୋଟେ ପ୍ରାକୃତିକ ଗୋଟେ ଲ୍ୟାଣ୍ଡ ଆମେ ରିକ୍ରିଏଟ୍ କରିପାରୁନେ, ତାହେଲେ ଆମେ ଯେଉଁ ଆଖି ବନ୍ଦ କରିକି ଅନ୍ଧ ଭାବରେ ଡେଭଲପମେଣ୍ଟ ନାଁରେ, ଇକୋନୋମିକ୍ ଡେଭଲପମେଣ୍ଟ ନାଁରେ ଧ୍ୱଂସ ବିଧ୍ୱସ୍ତ କରି ଚାଲିଛେ, ଏତେ ଆରୋଗେଣ୍ଟଲି ଏ ପ୍ରକୃତିକୁ ଏକ୍ସପ୍ଲଏଟ୍ କରି ଚାଲିଛେ, ଆମର କ'ଣ ଦାୟିତ୍ୱ ରହିଛି ପ୍ରକୃତି ପ୍ରତି? ମୋର ରିକ୍ୱେଷ୍ଟ ସମସ୍ତ ଶ୍ରୋତାମାନଙ୍କୁ, କିଛି ସମୟ, କିଛି ସମୟ ନେଚର ଭିତରେ ଆପଣ ବିତାନ୍ତୁ। ତାପରେ ଆପଣ ଜାଣିପାରିବେ ଆମର ଏଇ ଜୀବନର, ଆମର ଏଇ ଧରାପୃଷ୍ଠର ସବୁଠୁ ଭ୍ୟାଲ୍ୟୁବଲ୍, ସବୁଠୁ ମୂଲ୍ୟବାନ ରିସୋର୍ସ କାହାକୁ କୁହାଯାଏ ଏବଂ ସବୁଠୁ ଅଧିକ ଆମ ଜୀବନର ରିକ୍ୱାରମେଣ୍ଟ କେଉଁଠି ଅଛି, ଡେଭଲପମେଣ୍ଟ, ଓନ୍ଲି ଡେଭଲପମେଣ୍ଟରେ କି ପ୍ରକୃତିରେ? ତେଣୁ ମୋର ଗୋଟିଏ ପ୍ରଶ୍ନ ସେହି ପାୱାରଫୁଲ୍ ମଣିଷମାନଙ୍କୁ କି ଯଦି ଆମେ ଏଇଭଳି ପ୍ରକୃତିକୁ ରିକ୍ରିଏଟ୍ କରିପାରିବାନି, ଆମେ ଏମିତି ଆଖି ବନ୍ଦ କରିକି ଅନ୍ଧ ଭାବରେ ଡେଭଲପମେଣ୍ଟ ନାଁରେ କ'ଣ କେବଳ ଧ୍ୱଂସ କରି ଚାଲିବା? ନମସ୍କାର।